ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା। 13 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 14 ତାରିଖ ଯାଏଁ ପିଲାଙ୍କ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ଚାଲିବ। ପ୍ରଥମ ପର୍ଯ୍ୟାୟରେ 412,368 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିବା ବେଳେ କଳା ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା କଲେଜର କଟ୍ ଅଫ୍ ସର୍ବାଧିକ ରହିଛି। ଭୁବନେଶ୍ୱରରେ ସର୍ବାଧିକ କଟ୍ ଅଫ୍ ନମ୍ବର ବିଜେବି କଲେଜର ରହିଛି। ଅରିଜିନାଲ ବୋର୍ଡ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ମାଇଗ୍ରେସନ ସାର୍ଟିଫିକେଟ୍, ଫଟୋ ତିନିଟା, ଆଧାର କାର୍ଡ ସବୁ, ଆଉ ଯିଏ ଯେଉଁ ୱେଟେଜ୍ରେ ପାଇଥିବେ ସେ ୱେଟେଜ୍ ଅନୁସାରେ ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ କିମ୍ବା ଏନ୍ସିସି ସାର୍ଟିଫିକେଟ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଛୁଆ ହୋଇଥିଲେ ତାଙ୍କର ସେ ସାର୍ଟିଫିକେଟ୍ ସବୁ ନେଇକରି ଆସିବେ। ଅରିଜିନାଲ ଡକୁମେଣ୍ଟ ସହିତ ଜେରକ୍ସ ଡକୁମେଣ୍ଟ ନେଇକରି ଆସିବେ। ଏଠି ଆମର ଟିଚରମାନେ ପ୍ୟାନେଲ ପୁରା ବସିଛନ୍ତି, ସେମାନେ ତାକୁ ଭେରିଫାଏ କରିବେ, ତାପରେ ତାଙ୍କର ଆଡମିସନ ହେବ। କ୍ୟାପ୍ ପିଲା ଧରିକି ଆସିଲେ ତାଙ୍କର ଯେଉଁ ଇଣ୍ଟିମେସନ ଲେଟରରୁ ତାକୁ ଦେଖିକରି ତାଙ୍କର ଫାଦର୍ସ ନେମ୍ ଆଉ ସେ ପିଲାର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଆଉ ଜେନେରାଲ କି ନୁହେଁ କିମ୍ବା ୱେଟେଜ୍ ଯଦି ଏନ୍ସିସି ଅଛି କିମ୍ବା ଆମର ଏସ୍ସି ଏସ୍ଟି ଅଛି ଆଉ ତାଙ୍କର ମାର୍କ ଯେଉଁ 500 ମାର୍କରୁ ହିସାବ କରାହେଇଛି ସେସବୁ ଦେଖାହେଉଛି। ଦେଖିସାରିକି ସେମାନେ ଭେରିଫାଇ କରିସାରିଲା ପରେ ନେକ୍ସଟ ଆମେ ତାକୁ ଆଡମିଟ୍ କରୁଛୁ। ଚଳିତ ବର୍ଷ ନାମଲେଖା ପାଇଁ 472,279 ପିଲା ଆବେଦନ କରିଥିଲେ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 412,368 ଜଣ। କଳାରେ ସର୍ବାଧିକ 253,178 ଜଣ, ବାଣିଜ୍ୟରେ 25,168 ଓ ବିଜ୍ଞାନରେ 121,023 ଜଣ ମନୋନୀତ ହୋଇଛନ୍ତି। ବାକି 69,911 ପିଲା ଦ୍ୱିତୀୟ ଓ ସ୍ପଟ୍ ଆଡମିସନ ପାଇଁ ରହିଛନ୍ତି। ଆମର ଆକ୍ଚୁଆଲି ଫାଷ୍ଟ ଏବେ ଯେଉଁ ଫାଷ୍ଟ ଇଲେକ୍ସନ ପ୍ରୋସେସ୍ଟା ଅଛି ଏବେ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅଛି। ସେମାନେ 13 ତାରିଖ ଭିତରେ କୌଣସି ବି ଡେଟ୍ରେ ଆସିଲେ ଯଦି ଆଜି ବି ନ କରିପାରୁଛନ୍ତି ସେ ଅଲଗା ଡେଟ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ସେଇ ସେମ୍ ଆମର ଗତ ବର୍ଷ ଯାହା ଥିଲା ସେଇଆ ଅଛି। ଇଣ୍ଟିମେସନ କାଲି ମୋତେ ମିଳିଯାଇଥିଲା ଫାଷ୍ଟରୁ ବି, ତାପରେ ମୋର ସବୁ ଡକୁମେଣ୍ଟସ ପତ୍ର ଯେମିତିକି ମୋର ଇଣ୍ଟିମେସନ, ତାପରେ ସାର୍ଟିଫିକେଟ୍ ଏଚ୍ଏସ୍ସିର ସବୁ ଆଣିକି ଆସିଛି, ଆଉ ଟିକେ 93% ଥିଲା। ଖୁସି ଲାଗୁଛି, ମୋତେ ବହୁତ ମୋର ଆଗରୁ ସ୍ୱପ୍ନ ଥିଲା ମୁଁ ରେଭେନ୍ସାରେ ପଢ଼ି କିଛି ଗୋଟେ ଭଲ ନାଁ କରି କରିବି, ଚାକିରି ବଡ଼ ଚାକିରି କରିବି ବୋଲି। ସେ ବହୁତ ଖୁସି ଲାଗୁଛି ଆସିଛି ବୋଲି ମୋର ଇଣ୍ଟିମେସନ। ସାର୍ ଆର୍ଟସ ସାର୍ ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରିବି ଫ୍ୟୁଚରରେ, ତେଣୁ ସାର୍ ଆର୍ଟସ ପଢ଼ିବା ମୁଁ ପ୍ରିଫର କଲି। ସାର୍ ମୋ 95.4 ଥିଲା। ସାର୍ ମୋ ରେଭେନ୍ସାରେ ସାର୍ ଏମିତି କିଛି ସ୍ପେଶିଆଲ ନଥିଲା, କିନ୍ତୁ ସାର୍ ମୋ ବାପାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ବି ଏଟଲିଷ୍ଟ ଯେଉଁମାନେ ଭାବୁଛି ରେଭେନ୍ସାରେ ତାଙ୍କୁ ମଧ୍ୟ ଜଣେଇ ଦେବୁ, ତେଣୁ ସାର୍ ବାପାଙ୍କ ଇଚ୍ଛା ପୂରଣ କରିବେ ମୁଁ ରେଭେନ୍ସାରେ ପଢ଼ିଥିଲି। ଜୁଲାଇ 19 ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଟେଷ୍ଟ, 20-22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। କଟକରୁ ବିଶ୍ୱଜିତ ଦାସଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।